କିଛି ୟୁଟ୍ୟୁବର ଚ୍ୟାନେଲ ମାନଙ୍କର ନସିବ ଖୋଲିଗଲା। ସେମାନେ ଭାବୁଥିବେ ଯେ ଆମର ନସିବ ଖୋଲିଗଲା, କାରଣ ଗୋଟେ କମଣ୍ଡଳ ଏକ୍ସପ୍ରେସ୍ ଆକ୍ସିଡେଣ୍ଟ ହେଲା। ତାପରେ ଆଣ୍ଟେଡ଼ ଗାଈଙ୍କ ତ ଭିଡ଼ିଓ ପୋଷ୍ଟ କରିଚାଲିଲେ ତ ଭ୍ୟୁ ନେଇ ଚାଲିଲେ, ସବସ୍କ୍ରାଇବ୍ ବଢ଼େଇ ଚାଲିଲେ। ତାପରେ ଏ ଯେଉଁ କମଣ୍ଡଳ ଏକ୍ସପ୍ରେସ୍ ଆକ୍ସିଡେଣ୍ଟ ହେଲା ସେ ବିଷୟରେ ଭିଡ଼ିଓ କରିବା ତାଙ୍କୁ ଆରମ୍ଭ ହୋଇଛି। କିଛି ବହୁତ ଚ୍ୟାନେଲ ଏଭଳିଆ କିଛି ଚ୍ୟାନେଲ ଅଛନ୍ତି ତାଙ୍କୁ ଭାବନା ଏଇଭଳିଆ ଯେ ଭିଡ଼ିଓ ପୋଷ୍ଟ କରିବା, ଭ୍ୟୁସ୍ ଇନକ୍ରିଜ୍ କରିବା, ସବସ୍କ୍ରାଇବ୍ ଇନକ୍ରିଜ୍ କରିବା। ଆରେ କ'ଣ ନିଜ ସବୁ ଭାବୁଛନ୍ତି ସେମାନଙ୍କୁ କ'ଣ କହିବା, ଆପଣ କମେଣ୍ଟ ବକ୍ସରେ ପିନ୍ କରନ୍ତୁ ଯେ କ'ଣ କହିଲେ ମାନେ ଠିକ୍ ଅଛି ସେମାନଙ୍କୁ। ଏଠି କିଛି ବାପା ମା କିଛି ଭାଇ ଭଉଣୀ ମାନେ କାନ୍ଦିକି ଏଠି ତାଙ୍କ ଅବସ୍ଥା ଖରାପ ହେଲାଣି ଯେ କମଣ୍ଡଳ ଏକ୍ସପ୍ରେସ୍ ଆକ୍ସିଡେଣ୍ଟ ହେଲା, ମୃତ୍ୟୁବରଣ ହେଇଗଲା। କିନ୍ତୁ ଏମାନଙ୍କର ଦୁଃଖ କିଛି ନାହିଁ, ଏମାନେ ଖାଲି ତ ଚ୍ୟାନେଲରେ ଭ୍ୟୁସ୍ ଇନକ୍ରିଜ୍ କରିବେ, ସବସ୍କ୍ରାଇବ୍ ଇନକ୍ରିଜ୍ କରିବେ। ଆଉ ଯାଇକି ବେଳେ ବ୍ଲଡ଼ ଦିଅ ସେମାନଙ୍କୁ, ଯେମାନେ ବର୍ତ୍ତମାନ ଯେମାନେ ଇଞ୍ଜୁର୍ଡ ଅଛନ୍ତି ସେମାନେ ଯାଇକି ବ୍ଲଡ଼ ଦିଅ। ତୁମେ ଏଠି ଖାଲି ଭିଡ଼ିଓ ତିଆରି କଲେ କିଛି ଲାଭ ନାହିଁ, କିଛି ଫାଇଦା ନାହିଁ। ସେମାନେ ଯାଇ ବ୍ଲଡ଼ ଦିଅ ଟିକେ, ଯେ ସେମାନେ ହେଲ୍ପ କିଛି ପାଇବେ। ଆରେ ରକ୍ତଦାନ ମହାପୁଣ୍ୟଟା ତ ନିଶ୍ଚୟ ଜାଣିଛନ୍ତି ଆପଣମାନେ, ତ କ'ଣ ପାଇଁ ଏତେ ଲେଟ୍ କରୁଛନ୍ତି ଆଉ ଭିଡ଼ିଓ ପୋଷ୍ଟିଂ କରି ଚାଲିଛନ୍ତି। ଆର୍ ଭିଡ଼ିଓ ପୋଷ୍ଟିଂ କରୁଛନ୍ତି କିଛି ମନେ ନାହିଁ, ସେମାନଙ୍କୁ ବ୍ଲଡ଼ ଦିଅ କିଛି। ତ ଯଦି ଭିଡ଼ିଓଟି ଭଲ ଲାଗୁଛି ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଆଉ ଏକ ଭିଡ଼ିଓରେ ଏଇଭଳିଆ ମୋଟିଭେସନ୍ ଭିଡ଼ିଓ ଆଉ ବ୍ଲଗ୍ ରିଲେଟେଡ୍ ଭିଡ଼ିଓ ଆମ ଚ୍ୟାନେଲରେ ସର୍ବଦା ମିଳି ରହୁଛି। ଯଦି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଆଉ ଏକ ଭିଡ଼ିଓ ରହିଲି। ଜୟ ଜଗନ୍ନାଥ।